ପରବର୍ତ୍ତୀ ଦେବୀଙ୍କ ବିଷୟରେ ଆଲୋଚନା କରିବା ନବଦୁର୍ଗାଙ୍କର ପରବର୍ତ୍ତୀ ଦେବୀ ସପ୍ତମ ଦେବୀ ବିଷୟରେ ତାଙ୍କୁ ଆପଣଙ୍କ ଜପ କରି କେମିତି ଆପଣ ପୂଜା କରିପାରିବେ ତାଙ୍କର ଯେମିତିକି ଆମେ ଆଲୋଚନା କରୁଛନ୍ତି ସପ୍ତମ ଦେବୀଙ୍କ ବିଷୟରେ ପ୍ରଥମ ଶୈଳପୁତ୍ରୀ ଦ୍ୱିତୀୟ ବ୍ରହ୍ମଚାରିଣୀ ତୃତୀୟ ଆପଣଙ୍କର ଯେମିତିକି ଆମେ ଆଲୋଚନା କଲେ ଚନ୍ଦ୍ରଘଣ୍ଟା ଚତୁର୍ଥମ କୁଷ୍ମାଣ୍ଡା ପଞ୍ଚମ ସ୍କନ୍ଦମାତା ଷଷ୍ଠମ କାତ୍ୟାୟନୀ ସପ୍ତମମ କାଳରାତ୍ରି କାଳରାତ୍ରିଙ୍କ ପୂଜା କାହିଁକି ଆମେ କରିବା କାଳରାତ୍ରିଙ୍କ କ'ଣ ହୋଇଛି ପୂଜାର ବିଧି ଏବଂ ନିୟମ ବିଶେଷ କରି ନବରାତ୍ରର ସପ୍ତମ ଦିନରେ କାଳରାତ୍ରିଙ୍କ ପୂଜା କରାଯାଏ ବିଶେଷ କରି କାଳରାତ୍ରି ଯଦି ଆପଣଙ୍କ ଜାତକରେ ରାହୁର ପ୍ରଭାବ ଅଧିକା ରହୁଛି ଅଧିକା ଆପଣ କିଛି ସମସ୍ୟାରେ ପଡ଼ୁଛନ୍ତି କାହା କଥାରେ ଭାସିଯାଇ କିଛି ନା କିଛି ଲସ୍ ଆପଣ ଲାଇଫ୍ରେ କରିଛନ୍ତି ଅଧିକା ଆପଣ ଭାବପ୍ରବଣତା ଆପଣଙ୍କ ଭିତରେ ରହୁଛି ଅଧିକା ସମସ୍ୟା ଆସୁଛି ଆପଣଙ୍କୁ ଜୀବନରେ ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଗ୍ରହଣ ଅଛି ସୂର୍ଯ୍ୟଗ୍ରହଣ ଅଛି ଏବଂ କିଛି ପିତୃଦୋଷ ଆପଣଙ୍କୁ ରହୁଛି ଯେଉଁଥିପାଇଁ କି ଉନ୍ନତିରେ ବାଧା ଆପଣ ଲକ୍ଷ୍ୟ କରୁଛନ୍ତି ସେଥିପାଇଁ ଆପଣଙ୍କ ଜାତକରେ ରାହୁର ସମସ୍ୟା ରହୁଛି ରାହୁ ଆପଣଙ୍କ ଜାତକରେ ୱିକ୍ ଅଛି ସେଥିପାଇଁ କାଳରାତ୍ରିଙ୍କର ବିଶେଷ ଭାବରେ ସପ୍ତମ ଦିନ ଆପଣଙ୍କର ନବରାତ୍ରର ସପ୍ତମ ଦିନରେ କାଳରାତ୍ରିଙ୍କର ପୂଜା କରନ୍ତୁ ବିଶେଷ ଭାବରେ କାଳରାତ୍ରିଙ୍କ ପୂଜା ଆପଣ କରିପାରିବେ ବିଶେଷ କରି ଆପଣଙ୍କୁ ଯଦି ଅପରାଜିତା ପୁଷ୍ପ ସମର୍ପଣ କରୁଛନ୍ତି କାଳରାତ୍ରିଙ୍କ ପୂଜାରେ ତାହେଲେ ଅଧିକା ଆପଣଙ୍କୁ ବହୁତ ଭଲ ରହିବ ଆପଣଙ୍କୁ କାଳରାତ୍ରିଙ୍କ ପୂଜାରେ ଆପଣଙ୍କୁ କାଳରାତ୍ରିଙ୍କ ବହୁତ ଭଲ ଆଶୀର୍ବାଦ ମିଳିବ ବିଶେଷ କରି ରାହୁ ଗ୍ରହଙ୍କ ପାଇଁ ଆପଣଙ୍କ ପୂଜା କରାଯାଏ ଯେଉଁଥିପାଇଁ କି ଆପଣଙ୍କୁ କିଛି ସମସ୍ୟା ରହୁଛି କିଛି ବିଳମ୍ବ ଆପଣ ଲକ୍ଷ୍ୟ କରୁଛନ୍ତି ଅନ୍ୟକୁ ସହଜରେ ବିଶ୍ୱାସ ମଧ୍ୟ ଆପଣ କରୁଛନ୍ତି କିଛି ଲସ୍ ଆପଣ ନିଜର କରୁଛନ୍ତି କିଛି ସଞ୍ଚିତ ଅର୍ଥ ଆପଣଙ୍କୁ ଅନ୍ୟକୁ ଦେଉଛନ୍ତି ଲୋନ୍ ଆକାରରେ ଋଣ ଆକାରରେ ପ୍ରାପ୍ତ କରୁନାହାନ୍ତି ସେଥିପାଇଁ ଆପଣ ସଂଘର୍ଷ କରୁଛନ୍ତି ସେଥିପାଇଁ ଦେଖନ୍ତୁ ରାହୁ ଆପଣଙ୍କ ଜାତକରେ ଦୁର୍ବଳ ଥିଲେ ଅଧିକା ଲୋନ୍ ଇସ୍ୟୁ ଆପଣଙ୍କୁ ଆସିଥାଏ ଋଣ ଆକାରରେ ଯାହାକୁ ଆପଣ ଅର୍ଥ ଦେଉଛନ୍ତି ପ୍ରାପ୍ତ କରିବାରେ ଆପଣଙ୍କୁ ବିଳମ୍ବ ରହିବ ବହୁତ ସମୟରେ ଇନଭେଷ୍ଟମେଣ୍ଟ ଯାହା ବି ଆପଣ କରୁଛନ୍ତି ଆପଣଙ୍କୁ ମଧ୍ୟ ଇନଭେଷ୍ଟମେଣ୍ଟ ଫସିଥାଏ ଆର୍ଥିକ ସ୍ଥିତିକୁ ନେଇକି ଆପଣ ଚିନ୍ତିତ ରହିଥାନ୍ତି ସେଥିପାଇଁ ଆପଣଙ୍କ ଜାତକରେ ରାହୁ ଯଦି ଦୁର୍ବଳ ଅଛି ରାହୁ ବୃହସ୍ପତି ସହିତ ଯୁକ୍ତ ଥିଲେ ସ୍ୱାସ୍ଥ୍ୟ ସମସ୍ୟା ରହିବ ରାହୁ ଚନ୍ଦ୍ର ସହିତ ଯୁକ୍ତ ଥିଲେ ମାନସିକ ଚିନ୍ତା ରାହୁ ଶୁକ୍ର ସହିତ ଯୁକ୍ତ ଥିଲେ ଆପଣଙ୍କୁ ସାଂସାରିକ ଜୀବନରେ ଅସୁବିଧା ଏସବୁ ସମସ୍ୟା ରାହୁ ଯଦି ଯଦି ହେଉଛି ତାହେଲେ ଆପଣ କାଳରାତ୍ରିଙ୍କ ପୂଜା ଆପଣ କରିପାରିବେ ଦେବୀଙ୍କର ସପ୍ତମ ଆପଣଙ୍କର ଦେବୀ ରହୁଛନ୍ତି ନବଦୁର୍ଗାଙ୍କର ସପ୍ତମ ଦେବୀ କାଳରାତ୍ରି ବିଶେଷ କରି ଆପଣ ପୂଜା କରନ୍ତୁ ଆପଣ ଘଟସ୍ଥାପନ ଯଦି କରିଛନ୍ତି ତାହେଲେ ଆପଣ ପୂଜା ମଧ୍ୟ ଆରମ୍ଭ କରନ୍ତୁ ଅମୃତ ବେଳା କିମ୍ବା ମହେନ୍ଦ୍ର ବେଳାରେ ଆପଣ ପୂଜା ଆରମ୍ଭ କରିପାରିବେ ଧୂପ ଦୀପ ନୈବେଦ୍ୟ ଅକ୍ଷତ ଫଳ ପୁଷ୍ପ ଏବଂ ପୁଷ୍ପ ଯାହା ବି ଆପଣ ଦେଉଛନ୍ତି ବିଶେଷ କରି ଅପରାଜିତା ଫୁଲକୁ ମଧ୍ୟ ପ୍ରୟୋଗ କରନ୍ତୁ ଆପଣ କାଳରାତ୍ରିଙ୍କ ପୂଜା ସପ୍ତମ ଦିନରେ ଯଦି ଆପଣ କରୁଛନ୍ତି ଯଦି ଆପଣଙ୍କ ଜାତକରେ ରାହୁ ଖରାପ ଅଛି ଆପଣ ଭାବୁଛନ୍ତି ଆପଣଙ୍କୁ ଏସବୁ ସମସ୍ୟା ରହୁଛି ଆପଣଙ୍କୁ ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି ଋଣ ପାଇଁ ଆପଣ ଚିନ୍ତିତ ଅଛନ୍ତି ଏବଂ ଦୀର୍ଘକାଳୀନ ରୋଗ ପାଇଁ ଆପଣ ମଧ୍ୟ ଚିନ୍ତା କରୁଛନ୍ତି ସେଥିପାଇଁ ଆପଣ ଇଏ କରନ୍ତୁ ଏ ପୂଜାକୁ ଏବଂ ଗୁଡ଼ ସମ୍ବନ୍ଧିତ କିଛି ଆପଣଙ୍କୁ ପ୍ରସାଦ ହେଲା କିଛି କ୍ଷୀରି ହେଲା ଆପଣ ପ୍ରସାଦରେ ଆପଣ ଲଗାଇ ପାରିବେ ଏବଂ କଳା ଫୁଲକୁ ଆପଣ ସମର୍ପଣ କରନ୍ତୁ ଦେବୀଙ୍କ ଉପରେ ଯାହା ବି ଆପଣଙ୍କର ମାନସିକ ଅଛି ଏବଂ ବିଶେଷ କରି ବୀଜମନ୍ତ୍ର ଆପଣ ଜପ କରିପାରିବେ ସପ୍ତମ ଦିନରେ ରାହୁଙ୍କର ବିଶେଷ ବୀଜମନ୍ତ୍ର ଆପଣ ଜପ କରିପାରିବେ ଓଂ ଭ୍ରାଂ ଭ୍ରିଂ ଭ୍ରୌଂ ସହ ରାହବେ ନମକୁ ମଧ୍ୟ ସପ୍ତମ ଦିନ ଆପଣ ଜପ କରନ୍ତୁ ଆପଣଙ୍କର ଯଦି ରାହୁ ଅଧିକ ଖରାପ ଅଛି ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଏବଂ କାଳରାତ୍ରିଙ୍କର ବିଶେଷ ବୀଜମନ୍ତ୍ର ଆପଣ ଜପ କରିପାରିବେ ଓଂ କ୍ରିଂ ଏଂ ଶ୍ରିଂ ଏ ନମକୁ ମଧ୍ୟ ଆପଣ ଜପ କରିପାରିବେ ଓଂ କ୍ରିଂ ଏଂ ଶ୍ରିଂ ଏ ନମକୁ ଆପଣ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ ଓଂ କ୍ରିଂ ଏଂ ଶ୍ରିଂ କାଳରାତ୍ରି ନମ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ ଏବଂ ଯାହା ବି ପୁଷ୍ପ ରହୁଛି ଆପଣଙ୍କ ଅପରାଜିତା ଫୁଲକୁ ସମର୍ପଣ କରନ୍ତୁ ଯାହା ବି ଆପଣଙ୍କୁ ରହୁଛି 3 ଦେଇପାରିବେ 5 ଦେଇପାରିବେ କିମ୍ବା 11 ମଧ୍ୟ ସମର୍ପଣ କରିପାରିବେ ଏବଂ ଫଳ ପୁଷ୍ପ ମଧ୍ୟ ସମର୍ପଣ କରନ୍ତୁ ଏବଂ ଗୁଡ଼ ସମନ୍ତ କିଛି ପ୍ରସାଦ ମଧ୍ୟ ଭୋଗରେ ଲଗାନ୍ତୁ ଏବଂ ଆପଣଙ୍କୁ ମନ୍ତ୍ର ଆପଣ ଜପ କରିପାରିବେ ଓଂ କ୍ରିଂ ଏଂ ଶ୍ରିଂ କାଳରାତ୍ରି ନମ ଏବଂ କ୍ରିଂ ଏଂ ଶ୍ରିଂ କାଲିକାୟ ନମ ଏ ମନ୍ତ୍ରକୁ ଆପଣ ଜପ କରିପାରିବେ ଏବଂ କାଳରାତ୍ରିଙ୍କ ବିଶେଷ ଆଶୀର୍ବାଦ ଆପଣଙ୍କୁ ପାଇବେ ଏବଂ ବିଶେଷ କରି ଆପଣ ଯଦି ଅନ୍ୟ କିଛି ସ୍ତୋତ୍ର ପଢ଼ିବାକୁ ଚାହୁଁଛନ୍ତି ଦେବୀ କବଚ ଦେବୀ ଅର୍ଗଳା ସ୍ତୋତ୍ର ଦେବୀ କିଳକ ସ୍ତୋତ୍ର ଏବଂ ସପ୍ତଶତୀ ଚଣ୍ଡୀରେ ବିଶେଷ କରି ଆପଣଙ୍କୁ ସିଦ୍ଧକୁଞ୍ଜିକା ସ୍ତୋତ୍ରକୁ ଯଦି ପଢ଼ୁଛନ୍ତି ତାହେଲେ ଚଣ୍ଡୀର ପ୍ରତ୍ୟେକ ଆପଣଙ୍କୁ ଚଣ୍ଡୀ ପାଠର ସମ୍ପୂର୍ଣ୍ଣ ଆପଣଙ୍କୁ ସଫଳତା ମିଳିବ ଏବଂ ଯାହା ବି ଆପଣଙ୍କର ରହୁଛି ନବଦୁର୍ଗାଙ୍କ ଆଶୀର୍ବାଦ ପାଇବା ପାଇଁ ଜାତକରେ ଯାହା ବି ରାହୁଜନିତ କଷ୍ଟ ଆପଣ ଅନୁଭବ କରୁଛନ୍ତି କଷ୍ଟରୁ ଆପଣ ମୁକ୍ତି ପାଇବେ ଏବଂ ବିଶେଷ ବୀଜମନ୍ତ୍ର ଆଉ ଥରେ କହୁଛି ଆପଣଙ୍କୁ ଓଂ କ୍ରିଂ ଏଂ ଶ୍ରିଂ କାଲିକାୟ ନମ ଓଂ କ୍ରିଂ ଏଂ ଶ୍ରିଂ
କାଳିକାୟ ନମଃ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଓଂ କ୍ରିଂ ଏଂ ଶ୍ରୀଂ କାଳରାତ୍ରୀ ନମଃ ଏ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ଆପଣଙ୍କର ଯଦି କାଳରାତ୍ରୀଙ୍କ ପୂଜା ଆପଣ କରିବାକୁ ଚାହୁଁଛନ୍ତି, ଦେବୀଙ୍କର ସପ୍ତମ ଅବତାର ନବଦୁର୍ଗାଙ୍କ ସପ୍ତମ ଅବତାର ପୂଜା କରିବାକୁ ଚାହୁଁଛନ୍ତି, ଏ ବିଧି ହିସାବରେ ଆପଣ କରନ୍ତୁ, ତାହେଲେ ବହୁତ ଭଲ ଆଶୀର୍ବାଦ ମିଳିବ କାଳରାତ୍ରୀଙ୍କର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।